ଆମେ ଶୁଣିବାକୁ ପାଉଥିଲେ ହିରୋଇନକୁ ଆପଣ ଟିକଟକ୍ ଦେଖି ସିଲେକ୍ଟ କରିଛନ୍ତି, ତାକୁ ନେଇ କ'ଣ କହିବେ? ମୁଁ ଯେତେବେଳେ ଖୋଜୁଥିଲି ପିଲା ବିଭିନ୍ନ ପ୍ରକାର ହିସାବରେ ଦେଖୁଥିଲି ଯେ କେଉଁ ପିଲାକୁ ନେଲେ, ମୁଁ ଟିକଟକ୍ରେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଝିଅର ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା, ତାର ମଡୁଲେସନ୍, ସେ ଯେଉଁ ଡବ୍ ଡାଇଲଗ୍ ସବୁ କୁହାହେଉଛି ସେଥିରେ। ତ ମୁଁ ତାପରେ ତା ସହିତ ଯୋଗାଯୋଗ କଲାରୁ ସେ ଡରୁଥିଲା ପ୍ରଥମେ, କିନ୍ତୁ ମୁଁ ତାକୁ କମ୍ଫର୍ଟେବୁଲ୍ କରିଦେଲି ଯେ ମୁଁ କହିଲି ଚାଲ ଘର କଥା ଭଳିଆ ଲାଗିବ, ସିନେମାଟି ତୋତେ ସେମିତି କଷ୍ଟ ଲାଗିବନି ନା, ମୁଁ ଡାଇଲଗ୍ ଘୋଷି ପାରିବିନି, କିନ୍ତୁ ମୋ ଦାୟିତ୍ୱ, ତୁ ଯେଉଁଠି ଭୁଲ କରିବୁ, ଯେତେ ଥର ଭୁଲ କରିବୁ ମୋ ପାଖରେ କ୍ଷମା ଅଛି, ତୁ କିନ୍ତୁ ସିନେମାରେ ହିରୋଇନଟି କର, କାରଣ ତୋ ଭଳିଆ ଝିଅଟି ହିଁ ମୋତେ ଦରକାର। ବହୁତ କଷ୍ଟରେ ରାଜି ହେଲା ଏବଂ ସେ ବର୍ତ୍ତମାନ ସିନେମାର ନାୟିକା ଆଉ ଅନନ୍ୟା। तेरे इश्क की दीवानगी सर पे चढ़ के बोले, तूने क्या किया ये क्या हुआ, दिल डिंग डांग डिंग डोले। कहू जते सुबुर बे ए झियो पिला की तुमने भाषा कहूछु हां कोन कहलु हां। भाषा कोन बे ना, भाषा कोन दो कोन बे भाषा कोन बे दौछु भाई रो। अच्छा गुडका अछि तो दुकान रे ता ठीक मो स्त्री परी घरे से एंती करे दिन रे हेबी सतिया राति रे उत पातिया चपल छिड़ी झुंक गड़ी किए से गढ़ी लजी अंकुलो सजे हुआ कि देह कुलो तुहे बोधे तुही कपाई भावचे कि कही बापाई बहाना करी तुम लव स्टोरी पछरे मारे बुझतारा उठा बार बेड़ा पार लगे देवी तो पछरे। मधुबन में जो कन्हैया किसी को भी से मिले, कभी मुस्काए कभी छेड़े कभी बात करे, राधा कैसे न जले राधा। ଆମେ ଶୁଣିବାକୁ ପାଉଥିଲେ ହିରୋଇନକୁ ଆପଣ ଟିକଟକ୍ ଦେଖି ସିଲେକ୍ଟ କରିଛନ୍ତି, ତାକୁ ନେଇ କ'ଣ କହିବେ? ମୁଁ ଯେତେବେଳେ ଖୋଜୁଥିଲି ପିଲା ବିଭିନ୍ନ ପ୍ରକାର ହିସାବରେ ଦେଖୁଥିଲି ଯେ କେଉଁ ପିଲାକୁ ନେଲେ, ମୁଁ ଟିକଟକ୍ରେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଝିଅର ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା, ତାର ମଡୁଲେସନ୍, ସେ ଯେଉଁ ଡବ୍ ଡାଇଲଗ୍ ସବୁ କୁହାହେଉଛି ସେଥିରେ। ତ ମୁଁ ତାପରେ ତା ସହିତ ଯୋଗାଯୋଗ କଲାରୁ ସେ ଡରୁଥିଲା ପ୍ରଥମେ, କିନ୍ତୁ ମୁଁ ତାକୁ କମ୍ଫର୍ଟେବୁଲ୍ କରିଦେଲି ଯେ ମୁଁ କହିଲି ଚାଲ ଘର କଥା ଭଳିଆ ଲାଗିବ, ସିନେମାଟି ତୋତେ ସେମିତି କଷ୍ଟ ଲାଗିବନି ନା, ମୁଁ ଡାଇଲଗ୍ ଘୋଷି ପାରିବିନି, କିନ୍ତୁ ମୋ ଦାୟିତ୍ୱ, ତୁ ଯେଉଁଠି ଭୁଲ କରିବୁ, ଯେତେ ଥର ଭୁଲ କରିବୁ ମୋ ପାଖରେ କ୍ଷମା ଅଛି, ତୁ କିନ୍ତୁ ସିନେମାରେ ହିରୋଇନଟି କର, କାରଣ ତୋ ଭଳିଆ ଝିଅଟି ହିଁ ମୋତେ ଦରକାର। ବହୁତ କଷ୍ଟରେ ରାଜି ହେଲା ଏବଂ ସେ ବର୍ତ୍ତମାନ ସିନେମାର ନାୟିକା ଆଉ ଅନନ୍ୟା।